ଫ୍ରେଣ୍ଡସ୍, ଆଜି ଆମେ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା, ସେ ପୁରୁଷ ହୁଅନ୍ତୁ ବା ମହିଳା, ଯେଉଁମାନଙ୍କର ନାମ ଇଂଲିଶ ଲେଟର ଏ ରୁ ଆରମ୍ଭ ହେଉଛି, ସମସ୍ତଙ୍କ ଜୀବନରେ ତାଙ୍କ ନାଁର ମହତ୍ଵ ବହୁତ ପରିମାଣରେ ଥାଏ। ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ହିସାବରେ ତାଙ୍କର ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ଆଣିଥାଏ। ସେହିପରିକା ସବୁ ବ୍ୟକ୍ତି ନିଜ ନାମର ପ୍ରଥମ ଅକ୍ଷରରୁ ତାଙ୍କର ଭାଗ୍ୟ ଜାଣିବାକୁ ପସନ୍ଦ କରିଥାନ୍ତି। ନିଜ ନାମର ପ୍ରଥମ ଅକ୍ଷରରୁ ସମସ୍ତେ ନିଜ ବିଷୟରେ ବହୁତ କିଛି ଜାଣିପାରିବେ। ଯଦି ଆପଣ ବି ଆପଣଙ୍କ ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ବ୍ୟକ୍ତିତ୍ୱ ଜାଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ମୁଁ ଏଠି ଇଂଲିଶ ଲେଟର ଏ ନାମ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବି। ଯଦି ଆପଣଙ୍କର ନାମ ଇଂଲିଶ ଲେଟର ଏ ରୁ ଆରମ୍ଭ ହେଉଛି, ତ ଆପଣ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆମେ କଥା ହେବା ଏ ନାମ ବ୍ୟକ୍ତିଙ୍କର ଶାରୀରିକ ଗଠନ କେଉଁ ପରିକା ହୋଇଥାଏ। ଏମାନେ ବହୁତ ଆକର୍ଷଣୀୟ, ସ୍ଲିମ୍ ଏବଂ ସୁନ୍ଦର ହୋଇଥାନ୍ତି। ଏମାନଙ୍କର ଆଖି ବହୁତ ବଡ଼ ବଡ଼ ହୋଇଥାଏ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଆକର୍ଷିତ ହୋଇଥାଏ। ଏଇ ନାମର ବ୍ୟକ୍ତି ମନରୁ ବି ବହୁତ ଭଲ ହେଇଥାନ୍ତି। ତ ଏବେ କଥା ହେବା ଏ ନାମ ବ୍ୟକ୍ତିଙ୍କର ସ୍ୱଭାବ କେଉଁ ପରିକା ହୋଇଥାଏ। ଏମାନେ ବହୁତ ଧୈର୍ଯ୍ୟବାନ ହେଇଥାନ୍ତି ଏବଂ ୟାଙ୍କ ଭିତରେ ବହୁତ ଧୈର୍ଯ୍ୟ ରହିଥାଏ। ଏମାନଙ୍କୁ ଆକର୍ଷିତ ଦେଖାଯାଉଥିବା ବ୍ୟକ୍ତି ବହୁତ ଜଲ୍ଦି ପସନ୍ଦ ଆସିଯାଆନ୍ତି। ଏମାନଙ୍କର ପସନ୍ଦ ବହୁତ ଅଲଗା ଏବଂ ସମସ୍ତଙ୍କଠୁ ଅଲଗା ହୋଇଥାଏ। ଏ ନାମର ବ୍ୟକ୍ତିମାନଙ୍କୁ ଯେକୌଣସି ଜିନିଷ ପସନ୍ଦ କରିବା ପାଇଁ ବହୁତ ସମୟ ଲାଗିଯାଇଥାଏ। ମାନେ କୌଣସି ଡିସିସନ୍ ଜଲ୍ଦି ନେଇପାରନ୍ତି ନାହିଁ। ଏମାନେ ନିଜର ପ୍ରୋବ୍ଲେମକୁ ବହୁତ ସହଜରେ ସଲ୍ଭ କରିଦିଅନ୍ତି। ଏମାନେ କେବେ ହାର ମାନନ୍ତି ନାହିଁ ଏବଂ ସବୁ ସମସ୍ୟାର ସମାଧାନ ବହୁତ ସରଳ ମାତ୍ରାରେ କାଢ଼ି ଦିଅନ୍ତି। ସେ ସମୟରେ ସେ ଶିକ୍ଷାର ପ୍ରୋବ୍ଲେମ୍ ହଉ ବା କରିୟରର, ଏବଂ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏମାନେ ବହୁତ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ଏ ନାମର ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ରାଗ ମଧ୍ୟ ଆସିଯାଇଥାଏ। ଏମାନଙ୍କୁ କଥା ବୁଲେଇ ବାଲେଇ କହିବା ବିଲକୁଲ ବି ପସନ୍ଦ ହେଇନଥାଏ। ଏମାନେ ନିଜର ରିଲେସନକୁ ବହୁତ ମହତ୍ଵ ଦେଇଥାନ୍ତି। ଏ ନାମର ବ୍ୟକ୍ତିମାନେ ବହୁତ ଅଳସୁଆ ହୋଇଥାନ୍ତି, ଯେଉଁଟାକି ସେମାନେ କରୁଥିବା କାମ ହଉ ହଉକା ରହିଯାଇଥାଏ। ପରେ ସେମାନେ ସମୟ ଯିବାର ବି ମଧ୍ୟ ଅଫସୋସ କରିଥାନ୍ତି। ମୋର ବ୍ୟକ୍ତି ନିଜ ଫିଲିଙ୍ଗସକୁ କେବେ ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ ଏବଂ ପରିସ୍ଥିତିରୁ କେମିତି ସେମାନେ ସରଳରେ ବାହାରି ପାରିବେ, ସେଇଟା ବି ସେ ଚେଷ୍ଟା କରିଥାନ୍ତି ଓ ନିଜ ଚିନ୍ତାଧାରା ସମସ୍ତଙ୍କ ସାମ୍ନାରେ ରଖିଥାନ୍ତି। ଏମାନଙ୍କୁ ଆକର୍ଷଣ ଦେଖାଯିବା ଏବଂ ଯେଉଁମାନେ ଆକର୍ଷଣ ଦେଖାଯାଆନ୍ତି, ସେ ଲୋକ ବହୁତ ପସନ୍ଦ ଆସନ୍ତି। ଏମାନଙ୍କ ମଧ୍ୟରେ ଗୋଟେ ଖାସ୍ କାରଣ ରହିଥାଏ କି ଏମାନେ ଯେକୌଣସି ପରିସ୍ଥିତିରେ ବି ନିଜକୁ ସେହି ପ୍ରକାରରେ ସଜାଡ଼ି ନେଇଥାନ୍ତି। ଏବେ ଆମେ ଜାଣିବା ଏ ନାମ ବ୍ୟକ୍ତିଙ୍କର କରିୟର ବିଷୟରେ। ଏ ଅକ୍ଷର ବାଲା ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଏମାନେ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏମାନଙ୍କୁ କୌଣସି କାମ ବହୁତ ସହଜରେ ମିଳିନଥାଏ ବା କୌଣସି ଆଶା ଏମାନଙ୍କର ବହୁତ ସହଜରେ ପୂରା ହୋଇନଥାଏ। ଏମାନଙ୍କୁ ବହୁତ କଷ୍ଟ ଦେଇକି ଆଗକୁ ଯିବାକୁ ପଡ଼ିଥାଏ। ଏମାନେ ନିଜ କରିୟର ପାଇଁ କେବେ ବି କମ୍ପ୍ରମାଇଜ୍ କରନ୍ତି ନାହିଁ ବା କୌଣସି ଜାଗାରେ ଗୋଟେ ଥର ଅସଫଳ ହେବା ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ତାପରେ ବି ଏମାନେ ଚେଷ୍ଟା କରିଥାନ୍ତି ଆଗକୁ ଯିବା ପାଇଁ। ଏହା ସହିତ ଏମାନେ ନିଜଠୁ ବଡ଼ ହୁଅନ୍ତୁ ବା ଛୋଟ, ସେମାନଙ୍କର ଆଡ଼ଭାଇସ୍ ଶୁଣିବାକୁ ପସନ୍ଦ କରନ୍ତି ଏବଂ ତାଙ୍କ କଥାର ସମ୍ମାନ ବି କରନ୍ତି। ଏମାନେ ଯେକୌଣସି କାମରେ ହାତ ଦିଅନ୍ତି, ତାକୁ ଶେଷ କରିବା ପର୍ଯ୍ୟନ୍ତ ହିଁ କରିଚାଲିଥାନ୍ତି ଏବଂ ଏମାନଙ୍କୁ ନିଜ କାମ ଅନ୍ୟ ଉପରେ ଡିପେଣ୍ଡ କରିବା ବା ତାଙ୍କ ଆଶାରେ ଛାଡ଼ିବା କେବେ ବି ଭଲ ଲାଗେ ନାହିଁ। ଏବେ କଥା ହେବା ଏଇ ନାମ ବ୍ୟକ୍ତିଙ୍କର ପ୍ରେମ ଉପରେ କେଉଁ ପ୍ରକାର ବିଚାର ଧାରଣା ରହିଛି। ଏମାନେ ରୋମାନ୍ସ ଏବଂ ଇମୋସନାଲ କାମରୁ ପଛକୁ ରହିବାକୁ ପସନ୍ଦ କରିଥାନ୍ତି। ଏହାର ଇଏ ଅର୍ଥ ନୁହେଁ କି ସେମାନେ ଭଲ ପାଇବା ବା ନିଜର ଆଖପାଖ ଲୋକଙ୍କୁ କେୟାର କରନ୍ତି ନାହିଁ। ଗୋଟେ କାରଣ ରହିଛି, ଏମାନେ ନିଜ ଫିଲିଙ୍ଗସକୁ ସେୟାର କରିପାରନ୍ତି ନାହିଁ। ଏମାନଙ୍କର ଚିନ୍ତାଧାରା ବହୁତ ଖୋଲା ହେଇଥାଏ। ପ୍ରେମ ସମ୍ବନ୍ଧ ହଉ ବା କୌଣସି କାମରେ, ଯଦି ଏମାନଙ୍କ ସାମ୍ନାରେ ସତ ବା କୌଣସି ଆଘାତ ଜନିତ କଥା କହିଦିଆ, ତଥାପି ଏମାନେ କଥାଟିକୁ ମାନି ନେଇଥାନ୍ତି। କିନ୍ତୁ ଏମାନଙ୍କୁ ବୁଲେଇ ବଙ୍କେଇ ବା ଇସାରାରେ କହୁଥିବା କଥା ବିଲକୁଲ ବି ଭଲ ଲାଗେ ନାହିଁ। ଏମାନେ ଯାହାକୁ ଭଲ ପାଇଥାନ୍ତି, ତାକୁ କେବେ ବି ଦୁଃଖୀ ଦେଖିପାରନ୍ତି ନାହିଁ। ନିଜ ଜୀବନ ସାଥୀକୁ ଖୁସି କରିବା ପାଇଁ ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ଏଥିପାଇଁ ତାଙ୍କୁ ଯେତେ ବି କଷ୍ଟ କରିବାକୁ ପଡ଼ିଲେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଫ୍ରେଣ୍ଡ, ଆଜିକା ଟପିକରେ ଆମେ ଆଲୋଚନା କରିଲେ ଏ ନାମ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।